ମହା ଆଡମ୍ବରରେ ପାଳନ ହେଲା ଶ୍ରୀରାମ ନବମୀ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ, ପୂଜା ପାଠରେ କମ୍ପିଲା ପୂରା ପରିବେଶ। ଦୀର୍ଘ ଦୁଇ ବର୍ଷ ପରେ କୋଭିଡ କଟକଣା ହଟିଲା ପରେ ମହା ଆଡମ୍ବରରେ ରାମ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା। ଆଜି ସକାଳ ପାଞ୍ଚଟାରେ ମଙ୍ଗଳ ଆରତୀ ପରେ ସାତଟାରେ ଶୃଙ୍ଗାର ଆରତୀ ହୋଇଥିଲା। ଦିନ ଦଶଟାରେ ମନ୍ଦିର ପରିସରରେ ରାମଚରିତ ମାନସ କଥା ଶୁଣାଯାଇଥିଲା। ସେହିପରି ବାରଟାରେ ମହାପ୍ରଭୁଙ୍କ ଅଭିଷେକ କରାଯାଇଥିଲା। ଏହାରି ଭିତରେ ପ୍ରଭୁଙ୍କ ଦର୍ଶନ ପାଇଁ ନବନିର୍ବାଚିତ ଭୁବନେଶ୍ୱର ମେୟର ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆସି ପୂଜାର୍ଚ୍ଚନା କରିଥିଲେ। ସେପଟେ ରାଜଧାନୀରେ ଦେଖିବାକୁ ମିଳିଥିଲା ଭାଇଚାରାର ଦୃଶ୍ୟ। ବର୍ତ୍ତମାନ ଚାଲିଛି ପବିତ୍ର ରାମନବମୀ ଏବଂ ରମଜାନ ମାସ। ଏହି ଉପଲକ୍ଷେ ରାଜଧାନୀ ଭୁବନେଶ୍ୱର ଜଜବା ଫାଉଣ୍ଡେସନ ତରଫରୁ ଜଜବା କାର୍ଯ୍ୟାଳୟରେ କିଛି ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି। ବହୁତ ଭଲ ଲାଗିଲା ଆଜି ଦର୍ଶନ କରିକି। ଆଜି ରାମନବମୀର ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ବହୁତ ସିଷ୍ଟମାଟିକ୍ ଥିଲା, ମ୍ୟାନେଜିଂ ବହୁତ ଭଲସେ ମ୍ୟାନେଜ୍ କରିଛନ୍ତି ସବୁକିଛି। ଦେର୍ ଇଜ୍ ନୋ ଇନକନଭିନିଏନ୍ସ, ମାନେ କିଛି ବି, ମାନେ ଏତେ ଖରା ହେଇକି ବି ବିଲକୁଲ ଖରା ଲାଗିଲାନି। ରାମନବମୀ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମରେ ଏତିକି ବିନତି କରୁଛି ଯେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସ୍ୱାସ୍ଥ୍ୟବାନ ରଖନ୍ତୁ। ହିନ୍ଦୁ ମୁସଲିମ ଭାଇ ଭାଇମାନଙ୍କୁ ଏକାଠି କରିଛୁ, ଏଥିରେ ଆମର ପ୍ରେରଣା ବଢ଼ିବ, ଆମର ବଢ଼ିବ ଏବଂ ଆମେ ସବୁ ମିଳିମିଶିକିରି ରାମନବମୀ ପର୍ବ ବି ଆମେ ପାଳନ କରିବୁ ଏବଂ ରମଜାନ ଉପାସ ମାସ ବି ଆମେ ପାଳନ କରିବୁ। ଏବଂ ଏ ଅବସରରେ ଆମେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ତାଙ୍କୁ କିଛି ଡାଇରେକ୍ସନ ଗିଫ୍ଟ ଦେବୁ। ଶ୍ରୀରାମ ନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି କଟକ ସହରର ବିଭିନ୍ନ ରାମ ମନ୍ଦିର ପୀଠ। ଶ୍ରଦ୍ଧା ଓ ଭକ୍ତି ସହ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ କଟକ ସହରର ତେଲେଙ୍ଗା ବଜାରରେ ଥିବା ସର୍ବପୁରାତନ ଐତିହାସିକ ରଘୁନାଥଜୀଉ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ସହ ପୂଜା କରୁଛନ୍ତି। ଏହା ଏକ ବିରଳ ମନ୍ଦିର ହୋଇଥିବା ବେଳେ ଏଠି ଶ୍ରୀରାମ ଚତୁର୍ଭୁଜ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏଠି ପ୍ରଭୁ ରାମଙ୍କ ବିଷ୍ଣୁ ଅବତାର ରହିଛି। ରାଜ୍ୟ ବାହାରୁ ଲୋକ ଆସି ଏଠାରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ରୀତିନୀତି ସହ ଏଠି ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ଚାଲିଛି। ଦୁଇ ବର୍ଷ କରୋନା କଟକଣା ପାଇଁ ମହାପ୍ରଭୁଙ୍କର ଦର୍ଶନରୁ ଆମେମାନେ ସମସ୍ତେ ବଞ୍ଚିତ ହୋଇଥିଲେ। ଆଉ ଏଇ ଯେଉଁ ମନ୍ଦିରରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ଏ ମନ୍ଦିର ହେଉଛି ଗୋଟେ ଭାରତବର୍ଷର ଗୋଟେ ବିରଳ ମନ୍ଦିର, କଟକର ପୁରାତନ ମନ୍ଦିର। ତା ସହିତ ବିରଳ କ'ଣ ନା, ସବୁ ଜାଗାରେ ଆପଣ ରାମଙ୍କର ଦୁଇ ହାତ ଦେଖିଥିବେ, ଏଠି କିନ୍ତୁ ଚତୁର୍ଭୁଜ ରାମ, ବିଷ୍ଣୁ ସ୍ୱରୂପ ରାମ, ଶଙ୍ଖ ଚକ୍ର ଧନୁ ତୀର ଏବଂ ବାଁ କୂଳରେ ଜାନକୀ ବସିଛନ୍ତି। ତେଣୁ ଏ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ ଖାଲି ଓଡ଼ିଶା ନୁହଁ, ଆଜି ମାନେ ଜଗତସିଂହପୁର ଜିଲ୍ଲାରୁ ଏବଂ ଆଖପାଖ ଖୋର୍ଦ୍ଧା ଜିଲ୍ଲାରୁ, ଏ ଜିଲ୍ଲାରୁ ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ଇଏ ମରହଟ୍ଟା ଆମ୍ବଳର ମନ୍ଦିର, କମସେ କମ 400 ବର୍ଷର ପ୍ରାୟ ପୁରୁଣା ମନ୍ଦିର। ଏ ଠାକୁରଙ୍କର ଐତିହ୍ୟ ହେଉଛି, ଇଏ ଆମ କଟକରେ ଯେତେବେଳେ ଦୋଳ ମେଲଣ ହୁଏ, ଇଏ ହେଉଛନ୍ତି ରାଜା, ରାଜା ତ ମହାରାଜା। ଇଏ ଠାକୁର କୁଆଡ଼େ ଯାଆନ୍ତିନି ବାହାରିକି, ବର୍ଷକୁ ଥରେ କେବଳ ପୂର୍ଣ୍ଣିମା ଦିନ ବାହାରନ୍ତି। ଦୋଳରେ ସବୁ ଠାକୁର ଏଇଠୁ ଆସିବେ, ଭୋଗହାଣ୍ଡି ନେଇକି ଯିବେ, ଆଉ ଭୋଗହାଣ୍ଡି ଏଠିକି ପଠେଇବେ, କିନ୍ତୁ ଠାକୁର ନଗଲେ ବି ଏଠି ଭୋଗହାଣ୍ଡି ଆସେ ଠାକୁରଙ୍କର। ତେବେ ସବୁଠି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ରାମନବମୀ ବେଶ ଧୁମ୍ଧାମ୍ରେ ପାଳନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।